आम सहित आज अच्छा विशिष्ट चित्रशिल्पी केशु दास अच्छा ओडिशार कला स्थापत्य भास्कर को विश्वव्यापी प्रचार प्रसार करिबारे खूब अवदान रही श्रीजुक्त दास पुणि थरे आपनको स्वागत ब्रेक परे एवं जानबा पई चाहिबो जे आपण जेतेबेले कला बा खास करी चित्र आंकिले सेतेबेले निजे मनरे मनस्थ करथिले ना मु कला क्षेत्र रे जेबी चित्र आंकिबी ना परिवार रे के आपनको प्रोत्साहित करथिले बा कहा को देखि के आपण सिखिथिले केमति स्टार्ट करले जे चित्र आंकिबा ମୁଁ ଛୋଟବେଳୁ ହିଁ ଚିତ୍ର ଆଙ୍କୁଥିଲି ମୋ ବଡ଼ ଭାଇ କାନୁଚରଣ ଦାସ ସେ ଚିତ୍ର ସୁନ୍ଦର ଆଙ୍କୁଥିଲେ ମୋ ଘର ହେଉଛି ବାଲେଶ୍ୱର ସଦର ମହକୁମା ଠାରୁ 35 କିଲୋମିଟର ଦୂରରେ ଗୋଟେ ସମୁଦ୍ରକୂଳ ଗାଁରେ ଆମେ ଯେତେବେଳେ ପଢ଼ୁଥିଲୁ କିଛି ସୁବିଧା ସୁଯୋଗ ନଥିଲା କିଛି ମିଳୁନଥିଲା ତ ଭାଇଙ୍କର ଡ୍ରଇଂ ଦେଖିକି ମୁଁ ଅନୁପ୍ରାଣିତ ହୋଇଥିଲି ଏବଂ ମୁଁ ନିଜେ ଡ୍ରଇଂ କରୁଥିଲି ଡ୍ରଇଂ ଯେଉଁ କରୁଥିଲି 11 କ୍ଲାସ୍ ବେଳକୁ ମୋ ସ୍କୁଲ କାନ୍ଥରେ ସବୁ ମହାପୁରୁଷମାନଙ୍କର ଚିତ୍ର କଲି ତ ସାର୍ମାନେ ଦେଖିକି କହିଲେ ତୁ ବଢ଼ିଆ ଚିତ୍ର କରୁଛୁ ତୁ ଆର୍ଟିଷ୍ଟ ଆର୍ଟ କଲେଜରେ ପଢ଼ିବୁ ଯା ସାର୍ମାନଙ୍କର ପ୍ରେରଣା ବାପାଙ୍କ ମାଆଙ୍କର ଉତ୍ସାହ ଭାଇଙ୍କର ମଧ୍ୟ ପ୍ରେରଣା ଏସବୁ ପାଇକି ମୁଁ ଆର୍ଟ କଲେଜରେ ପଢ଼ିଲି ଆର୍ଟ କଲେଜ ପଢ଼ି ଆର୍ଟ କଲେଜରେ ମୁଁ ଗୋଟେ କଳା କ'ଣ କେମିତି ଅଙ୍କାଯାଏ ତାର ପ୍ରସେସ କ'ଣ କେତେ ଭାଗରେ ବିଭକ୍ତ ଏସବୁ କଥା ଜାଣିବା ସହିତ ନିଜର ହାତକୁ ଷ୍ଟ୍ରଙ୍ଗ କଲି ମାନେ ସ୍କିଲଟାକୁ ଷ୍ଟ୍ରଙ୍ଗ କରିସାରିଲି ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆପଣ ଯେହେତୁ ପାଠ ପଢ଼ିଛନ୍ତି କଳାକୁ ନେଇ ଆପଣଙ୍କର ସବଜେକ୍ଟ ସବୁ କ'ଣ ଥାଏ ଆମେ ଯେମିତି ଡିଫରେଣ୍ଟ ମାନେ ସବଜେକ୍ଟ ସବୁ ପଢ଼ୁ ଆପଣଙ୍କର କେବଳ ପେଣ୍ଟିଂ ଉପରେ ଶିଖାଯାଏ ନା ଅଲଗା କିଛି ସବଜେକ୍ଟ ମଧ୍ୟ ଦିଆଯାଏ ସେଥିରେ 5ଟି ବିଭାଗ ଅଛି ଭାରତ ଯେଉଁ ଆମ ଓଡ଼ିଶାରେ ଯେଉଁ କଳାର ଶିକ୍ଷା ରହିଛି ଇଏ ସିଲାବସ୍ରେ 5ଟି ରହିଛି ପେଣ୍ଟିଂ ରହିଛି ଇଣ୍ଡିଆନ୍ ପେଣ୍ଟିଂ ମାନେ ଭାରତୀୟ ଚିତ୍ରକଳା ମୁଦ୍ରଣ କଳା କମର୍ସିଆଲ ବା ବ୍ୟବସାୟିକ କଳା ଆଉ ଗୋଟେ ହେଉଛି ସ୍କଲ୍ପଚର୍ ମାନେ ମୂର୍ତ୍ତି ବା 3D ଆଉ ଗୋଟେ କ୍ରାଫ୍ଟ ଏଗୁଡ଼ିକ 2 ବର୍ଷ ପଢ଼ିବା ପାଇଁ ପଡ଼ିବ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପଢ଼ିବା ପାଇଁ ପଡ଼ିବ ଏବଂ ଥାର୍ଡ଼ ଇୟର୍ରୁ ଗୋଟେ କୌଣସି ସବଜେକ୍ଟରେ ସ୍ପେଶାଲାଇଜ୍ କରିବା ପାଇଁ ପଡ଼ିବ ମୁଁ ଭାରତୀୟ ଚିତ୍ରକଳାରେ ମୁଁ ଡିଗ୍ରୀ କରିଥିଲି ସବୁଗୁଡ଼ାକ ଆମକୁ ମଡେଲିଂ ପାଖରୁ କେମିତି ମାଟି କ'ଣ ପଥର କ'ଣ କାଠ କ'ଣ ଏସବୁ କେମିତି କରାଯାଏ ଏସବୁ ଶିଖାଯାଏ ତାପରେ ମୁଦ୍ରଣ କଳା ଯେମିତି ଗ୍ରାଫିକ୍ସ ଆର୍ଟ ସେଗୁଡ଼ାକ କେମିତି ଆପଣ ବିଭିନ୍ନ ଲିନୋକଟ୍ ଲିଥୋ ଉଡ୍ କଟ୍ ଏସବୁ ଶିଖାଯାଏ ତାପରେ ୱାଟର କଲର ଅଏଲ କଲର ଏକ୍ରାଲିକ୍ ଆଜ୍ଞା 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 ସେଠି ବିଭିନ୍ନ କମ୍ପୋଜିସନ ବିଭିନ୍ନ ଷ୍ଟଡି ବିଭିନ୍ନ ମାଧ୍ୟମରେ ସବୁ ଶିକ୍ଷା ଦିଆଯାଏ ଥିଓରି ମଧ୍ୟ ଭଲ ସବୁ ପାଠ ପଢ଼ାଯାଏ ଇଣ୍ଡିଆନ୍ ହିଷ୍ଟ୍ରି ଇଣ୍ଡିଆନ୍ ଆର୍ଟ ହିଷ୍ଟ୍ରି ୱାର୍ଲଡ ଆର୍ଟ ହିଷ୍ଟ୍ରି ଓଡ଼ିଶାନ ଆର୍ଟ ହିଷ୍ଟ୍ରି ଏସବୁ ପଢ଼ାଯାଏ ବିଲକୁଲ ଶ୍ରୀଯୁକ୍ତ ଦାସ ଖାସ କରି ବାଲେଶ୍ୱର ମାଟି କଳାର ମାଟି ବୋଲି କୁହାଯାଏ ଆପଣ ବାଲେଶ୍ୱରରୁ ବିଲଙ୍ଗସ୍ କରନ୍ତି ନିଶ୍ଚିତ ଭାବରେ କଳା ପୁରା ପରିପୂର୍ଣ୍ଣ ରହିଛି ଆପଣଙ୍କ ପାଖରେ ଭରି ଭରି ରହିଛି କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଅଭିଭାବକମାନେ ପିଲାମାନେ ଯଦି କୌଣସି କ୍ଷେତ୍ରରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯଦି ଆମେ କଳାକୁ ଦେଖୁଛେ ତାହେଲେ ଇଏ ହେଉଛି ପିଲାମାନଙ୍କ ପାଇଁ ବା ବର୍ତ୍ତମାନର ସୋସାଇଟି ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସାଧାରଣତଃ ଅଭିଭାବକମାନେ ଭାବନ୍ତି ପିଲା ମୋର ପାଠ ପଢ଼ିବ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିବ କିମ୍ବା ବିଜନେସ୍ କରିବ ଯେଉଁଥିରେ ନିଜକୁ ପ୍ରତିଷ୍ଠିତ କରିପାରିବ କିନ୍ତୁ କଳା କ୍ଷେତ୍ରକୁ ହୁଏତ ବର୍ତ୍ତମାନ ଟିକେ ପରିବର୍ତ୍ତନ ଆସୁଛି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି କିନ୍ତୁ ଯେଉଁମାନଙ୍କର ମନରେ ଆଜି ବି ଅଛି ନାହିଁ ସେ ଦିଗରେ ଯାଇକି କିଛି ନିଜକୁ ପ୍ରତିଷ୍ଠିତ କରିପାରିବନି କିଛି କରିପାରିବନି ଏମିତି ମନୋଭାବ ପାଇଁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ ପ୍ରକୃତରେ ଆଗରୁ ଯେଉଁ ପ୍ରଥମ ମୁଁ ଜାଣିଛି ଯେ 82 ପର୍ଯ୍ୟନ୍ତ ଆର୍ଟ ଟିଚର ପୋଷ୍ଟ ଥିଲା ଗୋଟେ ସ୍କୁଲ ମାନଙ୍କରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ 82ରୁ ସେଇଟା ଉଚ୍ଛେଦ ହେଇଗଲା ପରେ କଳା ପାଇଁ ଆଉ ଆଗ୍ରହ ରହିଲାନି ବହୁତ ଲୋକଙ୍କର ଯେଉଁମାନେ ସବୁ ଭଲ କଳା କରୁଥିଲେ ପେଣ୍ଟିଂ କରୁଥିଲେ କଳା ସେଥିରେ ଗଲେ କିଛି କରିପାରିବୁନି ଏମିତି 82 ପାଖରୁ ପ୍ରାୟ 2015 ପର୍ଯ୍ୟନ୍ତ ଗୋଟେ ବିରାଟ ଗେପ୍ ପୋଷ୍ଟିଂ ଭାବରେ ମାନେ ଚାକିରି ବାବଦରେ ତେଣୁ ସେଥିରେ ଟିକେ ଇଏ ହେଇଥିଲା ଏବେ କିଛି ସ୍କୁଲମାନଙ୍କରେ ସବୁ ରଖାଉଛି ନୂଆ ଏଜୁକେସନ୍ ଆସୁଛି ସେଥିରେ ମଧ୍ୟ ଆର୍ଟ ଟିଚର ପୋଷ୍ଟର ଆବଶ୍ୟକତା ରହିବ ଏବଂ ଆର୍ଟର ମର୍ଯ୍ୟାଦା ବଢ଼ୁଛି ତା ଛଡ଼ା
ଏବେ ଯେଉଁ ପିଲାମାନେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ମିଡ଼ିୟମ ମାଧ୍ୟମରେ ସବୁ ବିଶ୍ୱର ଯେଉଁ କଳା ସଂସ୍କୃତି ପରମ୍ପରା ଜାଣୁଛନ୍ତି ଏବଂ ତା'ର ବ୍ୟାପକତା ଜାଣୁଛନ୍ତି, ସେଥିପାଇଁ ସେମାନେ ଆହୁରି ଆକୃଷ୍ଟ ହେଉଛନ୍ତି ଯେ ନା ମୁଁ ବି ଭଲ କଳାକାର ହେଲେ ମୁଁ ବି ଇନକମ୍ କରିପାରିବି, ମୁଁ ଏକ୍ସଟାବ୍ଲିଶ୍ ହେଇପାରିବି, ମୁଁ ଫେମ୍ କମେଇ ପାରିବି, ମୁଁ କରିପାରିବି, ତେଣୁ ଏବେ ପିଲାମାନଙ୍କର ଆଗ୍ରହ। ଶ୍ରୀଯୁକ୍ତ ଦାସ, ଆପଣ କ'ଣ ଅନୁଭବ କରନ୍ତି, ଆପଣ ଯେତେବେଳେ ଏ ଜଗତରେ ଅଛନ୍ତି ଆପଣଙ୍କ ପାଖେ କଳା ଭରପୁର ରହିଛି ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ କଳାକାର, ତେବେ ଶ୍ରୀଯୁକ୍ତ ଦାସ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସମୟରେ ପ୍ରକୃତରେ ଯଦି ଜଣେ ଚିତ୍ରଶିଳ୍ପକୁ ଆପଣଉଛି, ଯଦି ଜଣେ ଚିତ୍ର ଆଙ୍କୁଛି, ତାହେଲେ ଏଥିରେ କ'ଣ ଭବିଷ୍ୟତ ଅଛି, ଏଥିରେ କ'ଣ ସେତିକି ଟଙ୍କା ଜଣେ ଉପାର୍ଜନ କରିପାରିବ, ନିଜ ପରିବାର ପ୍ରତିପୋଷଣ କରିପାରିବ ବର୍ତ୍ତମାନ ସମୟରେ? ବର୍ତ୍ତମାନ କ'ଣ ହେଇଛି, 2004 ପାଖରୁ ବିଶ୍ୱ ଅର୍ଥନୀତି ଯେତେବେଳେ ଡାଉନ୍ ହେଇଛି, କଳାଧନମାନଙ୍କୁ ସବୁ ଧରା ହେଉଛି, ସେତିକି ବେଳେ ଚିତ୍ରକଳାର ଟିକେ ଦାମ କମିଯାଇଛି। ନହେଲେ ଚିତ୍ରକଳାର ଗୋଟେ ଯଥେଷ୍ଟ ଦାମ ଥିଲା, ବହୁତ ପିଲା ସବୁ ପେଣ୍ଟିଂ କରିକି ହିଁ ଇନକମ୍ କରୁଥିଲେ, ଏକ୍ସଟାବ୍ଲିଶ୍ ହେଇଛନ୍ତି। ଆଜି ବି ଓଡ଼ିଶାର ବହୁତ ପିଲା ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ସେମାନେ ତାଙ୍କର କଳାକୃତି ହିଁ କରିକି ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଟିକେ କଷ୍ଟ ହେଇଯାଉଛି, କାହିଁକିନା ଆଜି ପେଣ୍ଟିଂ ବିକ୍ରି ହେଉନାହିଁ। କେବଳ ଟ୍ରାଡ଼ିସନାଲ୍ ପେଣ୍ଟିଂ କହିଲେ ପଟ ପେଣ୍ଟିଂ, ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ଏଇଗୁଡ଼ାକ ସବୁ ଭଲ ମାର୍କେଟ୍ ଅଛି, କିନ୍ତୁ ପେଣ୍ଟିଂରେ ଯେଉଁ କ୍ରେଜ୍ ଥିଲା 2004 ପର୍ଯ୍ୟନ୍ତ ସେଇ କ୍ରେଜ୍ ଆଉ ନାହିଁ, ଆଉ ତେଣୁ ପେଣ୍ଟିଂ ବିକ୍ରି ହେଉନି। ପେଣ୍ଟିଂ ବିକ୍ରି କରିକି ଜଣେ ଚଳିବା ପାଇଁ ହେଲେ ସେତିକି ତାକୁ ସାଧନା କରିବା ପାଇଁ, ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ସେତିକି ତା ଭିତରେ କ୍ରିଏଟିଭିଟି ଆଣିବା ପାଇଁ ପଡ଼ିବ, ତାହେଲେ ସେ ଷ୍ଟ୍ରଗଲ୍ କରିକି ହିଁ ଉତ୍ତୀର୍ଣ୍ଣ ହେଇପାରିବ। ନିଶ୍ଚିତ ଭାବରେ ଅଦରୱାଇଜ୍ ସାଧାରଣ ସମସ୍ତେ ପାରିବେନି। ଇଏ ପେଣ୍ଟିଂକୁ କେମିତି ବା ଚିତ୍ରକାର କଥା କୁହନ୍ତୁ, ଚିତ୍ରକୁ ହଉ ବା ଯେହେତୁ ଓଡ଼ିଶା କଳାର ମାଟି ମଧ୍ୟ ଆମେ ଜାଣିଛେ, ଏଠି କଳା ସଂସ୍କୃତି ପରିପୂର୍ଣ୍ଣ ରହିଛି, ଇଏ ଦିଗରେ କେମିତି ଆଗକୁ ବଢ଼ିପାରିବେ, ଇଏର କେମିତି ପ୍ରଚାର ପ୍ରସାର ଅଧିକ ହେବ, ଇଏ ଦିଗରେ ସରକାରୀ ସ୍ତରରେ ମଧ୍ୟ କିଛି ଅଧିକ ମାନେ ଲୋକଙ୍କୁ ସଚେତନ କରିବା, ଅଧିକ ପ୍ରୋତ୍ସାହନ ମିଳିବା, ଇଏ ଏସବୁ ଆବଶ୍ୟକତା ରହିଛି ନା ନାହିଁ? ତା ତ ନିଶ୍ଚୟ, ପ୍ରଥମତଃ ହେଉଛି ସେମାନଙ୍କ ପାଇଁ ଗୋଟେ ଗୋଟେ ଫିକ୍ସ ଗୋଟେ ଚାକିରି ଯେଉଁ ଦରକାର। ଆଜି ଯେଉଁ ଏଜୁକେସନରେ ଚିତ୍ରକଳାକୁ ନିହାତି ବାଧ୍ୟ କରିବା ଦରକାର, କାହିଁକିନା ଚିତ୍ରକଳା ହିଁ ଶିଖିଲେ ଜଣେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେକୌଣସି ଲାଇନ୍କୁ ଯାଆନ୍ତୁ, ତାଙ୍କୁ ଚିତ୍ରଟି ଦରକାର। ହୁଏତ ଗୀତ ଦରକାର ହୋଇ ନପାରେ, ନାଚ ଦରକାର ହୋଇ ନପାରେ, ଆପଣ ଗୋଟେ ପିଲା 10 କ୍ଲାସ୍ ପର୍ଯ୍ୟନ୍ତ ପିଲାକୁ ଚିତ୍ର ବାଧ୍ୟବାଧ୍ୟତାମୂଳକ ରଖିବା ଦରକାର, ଶିକ୍ଷାରେ ସେଟାକୁ ପୁରେଇକି ସେଟାକୁ ସବୁ ସ୍କୁଲରେ ଆର୍ଟ ଟିଚର୍ ପୋଷ୍ଟ କରିବା ଦରକାର। ଏକ ଦୁଇରେ ହେଉଛି ଆର୍ଟ ପାଇଁ ବର୍ତ୍ତମାନ ମୁଁ ଏବେ ଦେଖୁଛି, ଏବେ ଏବେ ଟିକେ ସରକାର ଟିକେ ସଚେତନ ହେଲା ଭଳିଆ ଲାଗୁଛି, ବିଭିନ୍ନ ଜାଗାରେ ଆର୍ଟ ଗ୍ୟାଲେରୀ କରିବା। ବର୍ତ୍ତମାନ ଓଡ଼ିଶାରେ 5ଟି ଜିଲ୍ଲାରେ ଆର୍ଟ ଗ୍ୟାଲେରୀ ହେଉଛି, ଭୁବନେଶ୍ୱରରେ ଗୋଟେ ଥିଲା, ତେଣୁ ଲୋକମାନଙ୍କୁ ଏକ୍ଜିବିସନ୍ କରିବା ପାଇଁ ଟିକେ ସୁବିଧା ହେବ ଏବଂ କଲେ ଲୋକଙ୍କ ଭିତରେ ଆୱାରନେସ୍ ବଢ଼ିବ। ଆଜି ବି ଓଡ଼ିଆ ଲୋକ ଜାଣିନାହାନ୍ତି ଗୋଟେ ପେଣ୍ଟିଂ କିଣିକି ଘରେ ରଖାଯାଏ ବୋଲିକି, ସେମାନେ କ୍ୟାଲେଣ୍ଡର ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ଏଠି ମାନେ ଓଡ଼ିଶା ବି ଗୋଟେ ଅର୍ଥନୈତିକ ଦୃଷ୍ଟିରୁ ଗୋଟେ ମାନେ ଦୁର୍ବଳ, ତେଣୁ ଲୋକ ପେଣ୍ଟିଂ ଗୋଟେ କିଣିକି ଟାଙ୍ଗିବା ଭଳିଆ ବି ସାହସ କରୁନାହାନ୍ତି ଏବଂ ସେ ଟ୍ରାଡ଼ିସନ୍ ବି ଆରମ୍ଭ ହେଇନାହିଁ। କିଛି କିଛି କ୍ଷେତ୍ରରେ ଆରମ୍ଭ ହେଇଛି, ସେମାନେ କିଣୁଛନ୍ତି, ଯଦି ସେଇ ପଟ ପେଣ୍ଟିଂ କିଣୁଛନ୍ତି କି ଟ୍ରାଇବାଲ୍ ପେଣ୍ଟିଂ କିଣୁଛନ୍ତି, ଯେଉଁଟାକି ବଜେଟ୍କୁ ତାଙ୍କୁ ସୁହାଉଛି। ଆମର ପେଣ୍ଟିଂ ଗୁଡ଼ିକ କଣ୍ଟେମ୍ପରାରୀ ପେଣ୍ଟିଂ କମ୍ ସେ କମ୍ 40-50 ପାଖରୁ ଆରମ୍ଭ ହେଉଛି, ଗୋଟେ 2 ଫୁଟ୍ 2 ଫୁଟ୍ 3 ଫୁଟ୍ 3 ଫୁଟ୍ରେ ପେଣ୍ଟିଂ 30,000-40,000 ଟଙ୍କା ନହେଲେ ହୁଏ ନାହିଁ, ତେଣୁ ଏତେ ଟଙ୍କା ଏଫୋର୍ଡ କରିପାରୁନାହାନ୍ତି। କିଛି କିଛି କର୍ପୋରେଟର୍ ମାନେ କିଣୁଛନ୍ତି କିନ୍ତୁ ସେତେ ନୁହେଁ, ତେଣୁ ୟା ପାଇଁ ସରକାର ଗୋଟେ ଯୋଜନା କରିବା ଦରକାର, ଶିଳ୍ପ ମାନେ ଯେଉଁମାନେ ସବୁ କଣ୍ଟେମ୍ପରାରୀ ଆର୍ଟିଷ୍ଟ ମାନଙ୍କୁ ଆଗକୁ ନେବା ପାଇଁ ଆହୁରି କାର୍ଯ୍ୟକ୍ରମ କରିବା ଦରକାର। ବିଲକୁଲ ଶ୍ରୀଯୁକ୍ତ ଦାସ, ଆମେ ମୁଭି ଦେଖିଥିଲେ ବଲିଉଡ଼ର ମନ୍ ମୁଭି, ଯେଉଁଥିରେ କି ଅମୀର ଖାନ ଜଣେ ଚିତ୍ରକରରୁ ତାଙ୍କ ଲାଇଫକୁ ଷ୍ଟାର୍ଟ କରିଛନ୍ତି, ରୋଡ଼ରେ ପେଣ୍ଟିଂ କରୁଥିଲେ, ୱାଲ୍ ପେଣ୍ଟିଂ କରୁଥିଲେ, ଏମିତି ଲେଖୁଥିଲେ, ତାପରେ ନିଜେ ନିଜର ପେଣ୍ଟ ଷ୍ଟାର୍ଟ କରିଛନ୍ତି ଏବଂ ଗୋଟେ ବଡ଼ ଶିଳ୍ପପତି ମଧ୍ୟ ହୋଇଛନ୍ତି, ସେଥିରୁ ମଧ୍ୟ ଆମେ ଦେଖିଛେ। ଆଉ ଖାସ କରି ଲାଗୁଛି କେମିତି ଡକ୍ୟୁମେଣ୍ଟାରୀ ଷ୍ଟାର୍ଟ ହେବା ଦରକାର, ଏମିତି ସର୍ଟ ଫିଲ୍ମ ଆରମ୍ଭ ହେବା ଦରକାର ଯାହାକୁ ପେଣ୍ଟକୁ ନେଇକି ଲୋକଙ୍କ ମନରେ ଗୋଟେ ଅଲଗା ଭାବନା ସୃଷ୍ଟି ହେବ। ହଁ ନିଶ୍ଚୟ ନିଶ୍ଚୟ, ସେଇଟା ତ କରିବା ଦରକାର, କିଛି ଡକ୍ୟୁମେଣ୍ଟେସନ୍ କରିବା ଦରକାର। ବିଶେଷ କରି ଓଡ଼ିଶା ଲଳିତ କଳା ଏକାଡେମୀ ସିନିୟର ଆର୍ଟିଷ୍ଟମାନେ ଯେଉଁମାନେ ଚାଲିଯାଇଛନ୍ତି, ବିଗତ ଆର୍ଟିଷ୍ଟମାନଙ୍କର ଡକ୍ୟୁମେଣ୍ଟେସନ୍ କରୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ ସେତିକି ଦାୟିତ୍ୱ କଣ୍ଟେମ୍ପରାରୀ ଆର୍ଟିଷ୍ଟମାନଙ୍କୁ କଲେ, ଯେଉଁମାନେ ଏବେ କରୁଛନ୍ତି କାମ, ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ଉପରେ ଡକ୍ୟୁମେଣ୍ଟେସନ୍ କରିକି ଦେଖେଇଲେ ଅନ୍ୟମାନେ ସେମାନେ ଅନୁପ୍ରାଣିତ ହେବ ଏବଂ
ଲୋକଙ୍କ ଭିତରେ କଳାକାର ପ୍ରତି ଗୋଟେ ଏବେ ବି ଭଲ ମନୋଭାବ ନାହିଁ ଯେଉଁ ଯେଉଁ ସ୍ତରରେ ରହିବା କଥା। ଇଣ୍ଡିଆ ଇଣ୍ଡିଆ ବାହାରେ ଯେଉଁଭଳି କଳାକାର କହିଲେ ବା ପେଣ୍ଟର କହିଲେ ଯେଉଁ ରେସପେକ୍ଟ ରହିଛି, ସେ ରେସପେକ୍ଟ ପ୍ରାୟ ଓଡ଼ିଶାରେ ଟିକେ କମ୍ ଆଜି ବି ରହିଛି। କିଛି କିଛି ହେଉଛି କିନ୍ତୁ ଠିକ ନୁହେଁ, ଆଉ ଟିକେ ହବା ଦରକାର। ତା ପାଇଁ ଦାସ ଆପଣ ମଧ୍ୟ ବେଶ ପ୍ରତିଷ୍ଠିତ, ଯଦି ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁକୁ ସର୍ଚ୍ଚ କରାଯାଏ ଆପଣଙ୍କ ବିଷୟରେ ଡିଟେଲ୍ସ ମିଳି ମଧ୍ୟ ଯାଉଛି, ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏସବୁ ଥାଏ। ତେବେ ଶ୍ରୀଯୁକ୍ତ ଦାସ ଶେଷ ପ୍ରଶ୍ନ ରହିବ, ଯେହେତୁ ସମୟ ପାଖରେ ଖୁବ୍ କମ୍ ରହିଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ କୁହାଯାଏ ସ୍ୱପ୍ନ ଅସରନ୍ତି, ମନରେ ଅନେକ କିଛି ସ୍ୱପ୍ନ ଥାଏ ଯେ ପ୍ରତିଟି ମଣିଷ ଯଦିଓ କିଛି ସ୍ୱପ୍ନ ପୂରଣ ହୋଇଥାଏ ତଥାପି ଆଗକୁ ଆଗକୁ ଅନେକ ସ୍ୱପ୍ନ ରହିଥାଏ। ଆପଣଙ୍କ ଜୀବନରେ ସେମିତି କ'ଣ ସବୁ ସ୍ୱପ୍ନ ଆପଣ ଦେଖିଥିଲେ ଏବଂ ଏ ପର୍ଯ୍ୟନ୍ତ କେତେ ସ୍ୱପ୍ନ ପୂରଣ ହୋଇଛି ଏବଂ ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ସବୁ ଲକ୍ଷ୍ୟ ରହିଛି? ମୁଁ ତ ଜଣେ ଶିଳ୍ପୀ ହେବାର ଲକ୍ଷ୍ୟ ରହିଥିଲା ଏବଂ ସେଇ ଧାରାରେ କାମ କରୁଛି। ବିଶେଷ କରି ଓଡ଼ିଶା ଭଳି ଏକ ସାଂସ୍କୃତିକ ପୂର୍ଣ୍ଣ କଳାପୂର୍ଣ୍ଣ ମାନେ ରାଜ୍ୟରେ ମୋର ଜନ୍ମ ଏବଂ ମୁଁ ସେଥିପାଇଁ ନିଜକୁ ଗର୍ବିତ କରେ ଯେ ମୁଁ ବହୁତ ଚାରିଆଡ଼େ କଳା ଖୁନ୍ଦିକି ରହିଛି। ଏତେ କଳା ଏତେ ବି ଏବେ ବି ଅଛି, ଡକ୍ଟର ଦୀନନାଥ ପାଠୀ ପାଖରୁ ଆରମ୍ଭ କରିକି ବହୁତ ଲୋକ ଏ ଉପରେ କାମ କରୁଛନ୍ତି, ତେବେ ବି ବହୁତ କାମ ବାକି ଅଛି। ମାନେ କିଛି ୟଙ୍ଗ ଜେନେରେସନ୍ ପିଲାମାନେ ଖାଲି ପେଣ୍ଟିଂ ବିକ୍ରି କରିବେ କେମିତି ଭାବୁଛନ୍ତି, କିନ୍ତୁ ପେଣ୍ଟିଂ ବିକ୍ରି କରିବା ସହିତ ଆହୁରି ବହୁତ କାମ ରହିଛି ଓଡ଼ିଶା ପାଇଁ କରିବାର ଅଛି, ସେଗୁଡ଼ା କରୁନାହାନ୍ତି। ମୋତେ ବି ସମୟ ହେବ କି ନାହିଁ ଜାଣିନି, ବହୁତ କାମ ଅଛି। ମୁଁ ଯେଉଁଠି ମୁଁ ଆପଣ ଯଦି ମୋ ଫେସବୁକ୍ ଦେଖିଲେ ମୁଁ ବହୁତ ଛୋଟିଆ ଛୋଟିଆ କାମ ଗୁଡ଼ିକ କରେ, ଯେମିତି ଝୋଟିଟେ ହେଲା, ଯେମିତି ଖପରା କଳାଟେ ହେଲା, ଯେମିତି ଗୋଟେ ଯୌ କଣ୍ଢେଇ ହେଲା, କେମିତି ଏଇଭଳିଆ ଯେଉଁଗୁଡ଼ା ସବୁ ଅନାଲୋଚିତ ଅବାଚିନ୍ତିତ, କେହି ତାହାକୁ ପଚାରୁନି, ବୁଝୁନି, ଜାଣୁନି, ଚିହ୍ନୁନି, ସେଇକୁ ନେଇକି ବଡ଼ କରିବାର ଗୋଟେ ମୋର ନିଶା ରହିଛି ଏବଂ କରୁଛି। ସବୁ ସ୍ୱପ୍ନ ପୁରା ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଏମିତି ଆପଣ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢି ଚାଲନ୍ତୁ। ପୁରା ଅର୍ଗସ୍ ପରିବାର ତରଫରୁ ଆପଣଙ୍କ ପାଇଁ ଶୁଭେଚ୍ଛା ଏବଂ ଭଗବାନଙ୍କ ନିକଟରେ ଏଇଆ ପ୍ରାର୍ଥନା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କରି ଆମ ସତେଜ ସକାଳରେ ଅତିଥି ହେଲେ। ଆମ ଦର୍ଶକଙ୍କୁ ନିହାତି ସତେଜ କରୁଥିବା, ବିଶେଷ କରି ଯେଉଁମାନେ ବିଶେଷ କରି ଚିତ୍ରକଳା ଜଗତରେ ଆସିବାକୁ ଚାହୁଁଥିବେ ତାଙ୍କ ପାଇଁ ଗୋଟେ ପ୍ରେରଣା ଆପଣ ନିଶ୍ଚୟ, ଏବଂ ନିହାତି ସେମାନେ ଆପଣଙ୍କ ଠାରୁ ଇନ୍ସପାୟାର୍ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ତେବେ ନିବେଦିତା, ଯେମିତି ଆମେ ଆଜି ସତେଜ ସକାଳର ବିଶିଷ୍ଟ ଶିଳ୍ପୀ ଆମ ସହିତ ରହିଥିଲେ କେଶୁ ଦାସ, ତାଙ୍କ ସହିତ ଆଲୋଚନା କଲେ, କଥା ହେଲେ, ଖୁବ୍ ସୁନ୍ଦର ଲାଗିଲା, କିନ୍ତୁ ସମୟ ସରିଛି। ଆଜିର ସତେଜ ସକାଳକୁ ଏଇଠି ରଖୁଛୁ, ନମସ୍କାର।